ଯଦି ଫୋନ କରିଥାନ୍ତି କଥା ହେଇଥାନ୍ତି ହେଇଟା ସିଜ କରିଥା ତମର ନିୟମ। ତାପରେ ଗୋଟେ ପଣ୍ଡା ବୁଢା ପଣ୍ଡାଟା ଏଡ଼ିକି ମୁଟା ବାଡ଼ିରେ ଆଣିକି ବାଡ଼ଉଛି ମତେ ହେ ପଣ୍ଡା। ତାପରେ ଦାନ ବାକ୍ସ ନଉଛନ୍ତି ଯୋଉ ପଇସା ଭିତରେ ବହୁତ ଦାନ ନଉଛନ୍ତି ଟଙ୍କା। ତାପରେ କହିଲା କାର୍ଯ୍ୟାଳୟ, ହେଟା ପୋଲିସ କାର୍ଯ୍ୟାଳୟ ନୁହେଁ, ଏଇଟା ପରିକ୍ରମା ହେଇଛି 4000 କୋଟି ଟଙ୍କାର। ତାପରେ ମୋ ମୋବାଇଲ ନେଇକିରି କହିଲା ପାଣ୍ଡିଆନ ସାର୍କୁ ମୋବାଇଲଟା ଦବା, ତା ନାଁରେ କହିବା। ମୁଁ କହିଲି ହଁ ମୋ ନାଁ କହ, ମୁଁ ଗୋଟେ ଟିଚର ଅନୁଗୁଳରୁ ଆସିଛି, ସ୍କୁଲ ଟିଚର ପାଣ୍ଡିଆନ ବି ମୋ ସାଙ୍ଗେ ଲାଗିଛି ଏପର୍ଯ୍ୟନ୍ତ, ତା କହ। ଫୋନ ନା ରଖିକିରି ମୁଁ ଖାଇନି ବି ସୁଧା, ଏଇ ପୋଲିସ ମାନେ ସବୁ ଆଣିକିରି ମୋତେ ଇଏ କରୁଛନ୍ତି। ଯଦି ଭାଇ ଶୁଣ, ଯଦି ରେଷ୍ଟ୍ରିକ୍ସନ୍ ହେଇଛି ଆମର ପୁରୀ ମନ୍ଦିର, ତାହେଲେ ବାରମ୍ବାର ଭାଇରାଲ କ'ଣ ପାଇଁ ହଉଛି? ଚାରିଆଡ଼େ କାହିଁ ଫଟୋ ବୁଲୁଛି? ଆମେରିକା କିଆଁ ଯାଉଛି, ପାକିସ୍ତାନ କିଆଁ ଯାଉଛି, ଫ୍ରାନ୍ସ କିଆଁ ଯାଉଛି? ଏଇ ପୋଲିସ ମାନେ ନିୟମଟା ଭାଇ, ଭକ୍ତମାନଙ୍କ ପାଇଁ ଯାହା, ପୋଲିସ ମାନଙ୍କ ପାଇଁ ତାହା।